हाय फ्रेंड्स, आपनको स्वागत करुछि स्टडी विथ रिंकु साहू चैनल रे। एक क्लास रे आमे सुप्रीम कोर्ट रु मोस्ट इम्पोर्टेंट 50 टी क्वेश्चन को डिस्कशन करिबा। आपण जदि यार थ्योरी क्लास देखिने बा हाई कोर्ट रो थ्योरी क्लास एवं एमसी क्वेश्चन को मध्ये डिस्कशन करा जाइछि ताहा देखिने, ताहेले आम चैनल रो इंडियन पॉलिटी प्लेलिस्ट को जे देखि परबे एवं प्रतिदिन क्लास करिबा पय चाहन ताहेले चैनल को सब्सक्राइब करंतु। ता सहित टेलीग्राम ग्रुप रे जॉइन नै ताहेले डिस्क्रिप्शन को जे जॉइन मध्ये होइ परबे। तेणु आरंभ करिबा सुप्रीम कोर्ट रु मोस्ट इम्पोर्टेंट 50 टी क्वेश्चन को डिस्कसन करिबा। व्हेन द सुप्रीम कोर्ट इन इंडिया वाज इनोग्रेटेड, आमर सुप्रीम कोर्ट को केबे तैयारी करा जाइतला आम देश रे, केबे करा जाइतला 28 जनवरी 1950 मसेरे आमर देश रे सुप्रीम कोर्ट को तैयारी करा जाइतला। केबे 28 जनवरी 1950 मसेरे केमिति मने रखे पारबे याकु 26 जनवरी 1950 मसीह कौन करागला आम कॉन्स्टिट्यूशन को लागू करागला। ता सहित जदि आपण प्लस टू करेंगे ताहले आसीजिबो 28 जनवरी। तेणु 28 जनवरी 1950 मसीह आम देश में सुप्रीम कोर्ट को तैयारी करा जाइतला। नेक्स्ट क्वेश्चन देखिबा, व्हिच ऑफ द फॉलोइंग इज नॉट ए क्वालिफिकेशन ऑफ जज ऑफ सुप्रीम कोर्ट। सुप्रीम कोर्ट रो जज रो गोटा गोटे क्वालिफिकेशन नुहे, कोटा क्वालिफिकेशन नुहे सुप्रीम कोर्ट रो जज रो। प्रथम रे कौन दिखाई 5 इयर्स जज ऑफ सुप्रीम कोर्ट, 5 वर्ष सुप्रीम कोर्ट रो जज होइतिबे। सठिक गोटे सुप्रीम कोर्ट नहे हाई कोर्ट रो जज होइतिबे, हाई कोर्ट रो जज होइतिबे सठिक गोटे। 10 इयर्स एडवोकेट ऑफ हाई कोर्ट, हाई कोर्ट रे 10 वर्ष पर्यंत एडवोकेट भाव में कार्य करथिबे, जोटा मध्ये गोटे हेले चलिथाय। ता सहित डिस्टिंग्विश्ड जुरिस्ट इन ओपिनियन ऑफ प्रेसिडेंट, या मध्ये अटे प्रेसिडेंट को मतरे सठिक न्याय बादिथिबे। ता सहित आम देशर नागरिक होइतिबे किंतु एबव द एज ऑफ 35 इयर्स, या नहे 35 वर्षर अधिक होइतबो एहा नुहे, कोनोसी एहार नुहे। तांकर मिनिमम एज विषय रे कोनोसी दिया जाय नै किंतु मैक्सिमम एज दिया छि 65 इयर्स। तांकर क्वालिफिकेशन कोन होइते सुप्रीम कोर्ट रो जज रो, प्रथम कथा से आम भारत रो नागरिक होइतिबे। ता सहित हाई कोर्ट रो 5 वर्ष पय जज होइतिबे, न हेले एडवोकेट होइतिबे हाई कोर्ट रे 10 वर्ष पर्यंत, जोटा मध्ये गोटे होइतिबे ए दुईटा मध्ये रे। ता सहित प्रेसिडेंट को मतरे सटीक न्यायवादी व्यक्ति होइतिले से सुप्रीम कोर्ट रो जज हो पारे। नेक्स्ट क्वेश्चन देखा, व्हिच ऑफ द फॉलोइंग आर्टिकल डिस विथ द सुप्रीम कोर्ट ऑफ इंडिया। आम कॉन्स्टिट्यूशन रो को आर्टिकल रे सुप्रीम कोर्ट विषय लिखा जाय छी, आर्टिकल 124 रु 147 आर्टिकल रे कौन लिखा छी सुप्रीम कोर्ट विषय लिखा जाय छी। नेक्स्ट क्वेश्चन देखा, व्हाट इज द मिनिमम एज रिक्वायर्ड टू बिकेम ए जज ऑफ सुप्रीम कोर्ट। सुप्रीम कोर्ट रो जज हवा पय मिनिमम केते वर्ष होइथिले से जज हो पारे, 30 वर्ष ना 35 ना 40, मिनिमम नन ऑफ द अबव, मिनिमम एज विषय कौन से दिया जाए ना। हाउ मेनी जज आर देयर इन सुप्रीम कोर्ट ऑफ इंडिया, आम देश में सुप्रीम कोर्ट में केते जन जज अच्छा बा केते जन हो पारे, केते जन हो पारे 34 जन, मैक्सिमम 34 जन हो पारे। नेक्स्ट क्वेश्चन देखा, हु वाज द फर्स्ट चीफ जस्टिस ऑफ इंडिया, आम देशर प्रथम चीफ जस्टिस किए थे सुप्रीम कोर्ट रो चीफ जस्टिस एच जी कानिया थे प्रथम चीफ जस्टिस थे। हु अपॉइंटेड द जज ऑफ सुप्रीम कोर्ट इन इंडिया, आम देशर सुप्रीम कोर्ट रो जज मानक किए अपॉइंट करते, आम देशर प्रेसिडेंट करते किंतु सिलेक्ट से कर नाता, सिलेक्ट किए करते कॉलेजियम सिस्टम सिलेक्ट करते। व्हाट इज द टेन्योर ऑफ मेंबर्स ऑफ सुप्रीम कोर्ट जज, सुप्रीम कोर्ट रो जज मानकर तांकर कार्यकाल केते समय अटे, मिनिमम तांकर कार्यकाल होची 65 वर्ष हेबा पर्यंत, 65 इयर्स 65 वर्ष हेबा पर्यंत होची तांकर कार्यकाल। नेक्स्ट क्वेश्चन देखिबा, ए जज ऑफ सुप्रीम कोर्ट कैन रिजाइन बाय राइटिंग द लेटर, तांकर रेजिग्नेशन लेटर कहाँ को देथांती सुप्रीम कोर्ट रो जज माने प्रेसिडेंट को दे थांती। नेक्स्ट क्वेश्चन देखा, हाउ मेनी टाइप्स ऑफ जुडिकेशन इन इंडियन कॉन्स्टिट्यूशन, आम कॉन्स्टिट्यूशन रे केते प्रकार जुडिकेशन अच्छी, 5 प्रकार जुडिकेशन अच्छी, ता विषय में क्लास करे एवं यह हूँ सुप्रीम कोर्ट रो पावर अटे। इन ह्विच योर फेडराल कोर्ट वाज इनोग्रेटेड इन न्यू दिल्ली, न्यू दिल्ली में केवे फेडराल कोर्ट को तैयारी करा जाइतला, आम देश में सुप्रीम कोर्ट तैयारी करने पूर्व कौन करा जाइतला फेडराल कोर्ट को तैयारी करा जाइतला, केबे तैयारी करा जाइतला, यार सठिक आंसर होछि 1937 मसीह कौन करागला गवर्नमेंट ऑफ इंडिया एक्ट 1935 द्वारा, गवर्नमेंट ऑफ इंडिया एक्ट 1935 द्वारा 1937 मसीह फेडरल कोर्ट को दिल्ली रे तैयारी करा जाइतला। व्हिच पार्ट ऑफ इंडियन कॉन्स्टिट्यूशन सुप्रीम कोर्ट वाज मेंशन, सुप्रीम कोर्ट विषय आम कॉन्स्टिट्यूशन को पार्ट रे लिखा जाइछि, को पार्ट रे लिखा जाइछि पार्ट बी रे,
ପାର୍ଟ ଭିରେ ସୁପ୍ରିମକୋର୍ଟ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ଜଜ୍ ଅଫ୍ ସୁପ୍ରିମକୋର୍ଟ କ୍ୟାନ୍ ବି ରିମୁଭ୍ ବାଏ, ସୁପ୍ରିମକୋର୍ଟର ଜଜ୍ ମାନେ କାହା ଦ୍ୱାରା ରିମୁଭ୍ ହୁଅନ୍ତି? ପ୍ରେସିଡେଣ୍ଟ ଏବଂ ପାର୍ଲିମେଣ୍ଟ ଭୋଟ୍ ଦିଆଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଭୋଟ୍ ହେବ ଏହାର ସଠିକ୍ ଆନ୍ସର୍। ପ୍ରେସିଡେଣ୍ଟ କରନ୍ତି କିନ୍ତୁ ପାର୍ଲିମେଣ୍ଟର ରିକମେଣ୍ଡେସନରେ କରନ୍ତି। ହାଉ ମେନି ଟାଇପ୍ସ ଅଫ୍ ରିଟ୍ ଇନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନରେ କେତେ ପ୍ରକାର ରିଟ୍ ଅଛି? ପାଞ୍ଚ ପ୍ରକାର। ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଲ୍ୟୁସନ୍ କ୍ଷେତ୍ରରେ କ'ଣ ହୋଇଥାଏ? ସୁପ୍ରିମକୋର୍ଟ ଆର୍ଟିକଲ 32 ଅନୁସାରେ ଏବଂ ହାଇକୋର୍ଟ 224 ଅନୁସାରେ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଲ୍ୟୁସନ୍ ସମୟରେ ସେମାନେ କ'ଣ କରନ୍ତି? ରିଟ୍ ଜାରି କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାର୍ ଇଜ୍ ସୁପ୍ରିମକୋର୍ଟ ସିଚୁଏଟେଡ୍, ଆମ ଦେଶର ସୁପ୍ରିମକୋର୍ଟ କେଉଁ ଜାଗାରେ ଅବସ୍ଥିତ ଅଛି ବା କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି ଆମର ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଆର୍ଟିକଲ୍ ପ୍ରୋଭାଇଡ୍ସ ଜୁଡ଼ିସିଆଲ ରିଭ୍ୟୁ ଫର୍ ସୁପ୍ରିମକୋର୍ଟ, ଆମର ସୁପ୍ରିମକୋର୍ଟର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକେଲ 13 ବା 13 ଆର୍ଟିକେଲରେ ଲେଖାଯାଇଛି ଜୁଡ଼ିସିଆଲ ରିଭ୍ୟୁ ବିଷୟରେ। ମାନେ କ'ଣ ଅଟେ? ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ର କେହି ମଧ୍ୟ ଭାଇଲେସନ୍ କରନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ର କେହି ମଧ୍ୟ ଯେତେବେଳେ ଭାଇଲେସନ୍ କରନ୍ତି, ସରି, ଯେତେବେଳେ ଆମ ଦେଶରେ କୌଣସି ଲ ତିଆରି କରାଯାଏ, ଯେତେବେଳେ ଆମ ଦେଶରେ କୌଣସି ଆଇନ ତିଆରି କରାଯାଏ, କେଉଁ ଜାଗାରେ କରାଯାଏ? ପାର୍ଲିମେଣ୍ଟରେ କରାଯାଏ ଆଇନ, ଲ ତିଆରି କରାଯାଏ, ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଥାଏ ସେହି ଭଳିଆ ଲ ତିଆରି କରାଯାଏ, ତାହେଲେ ଆର୍ଟିକିଲ 13 ଅନୁସାରେ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ଲକୁ ମଧ୍ୟ ରିମୁଭ୍ କରିପାରିବ, ଆମ ଦେଶରେ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାଟ୍ ଇଜ୍ ଦ କରେଣ୍ଟ ସାଲାରି ଅଫ୍ ସୁପ୍ରିମକୋର୍ଟ ଜଜ୍, ସୁପ୍ରିମକୋର୍ଟର ଜଜ୍ମାନଙ୍କର ବର୍ତ୍ତମାନ ସାଲାରି କେତେ ଦିଆଯାଏ? 2,50,000 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫ୍ରମ୍ ହ୍ୱିଚ୍ ସୋର୍ସ ଇଣ୍ଡିଆ ଗଟ୍ ଦ କନ୍ସେପ୍ଟ ଅଫ୍ ସିଙ୍ଗିଲ୍ ଅର୍ଡ଼ର ଅଫ୍ କୋର୍ଟ, ଏହାକୁ କେଉଁ ଜାଗାରୁ ନିଆଯାଇଛି? ସିଙ୍ଗିଲ୍ ଅର୍ଡ଼ର ଅଫ୍ କୋର୍ଟକୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ପାୱାର ଟୁ ଇନକ୍ରିଜ୍ ଦ ନମ୍ବର ଅଫ୍ ଜଜ୍ ଇନ୍ ଦ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଇଜ୍ ବେଷ୍ଟେଡ୍ ଇନ୍, କାହା ଉପରେ ଅଧିକାର ଅଛି କି ସୁପ୍ରିମକୋର୍ଟର ଜଜ୍ର ପାୱାର କମାଇ ପାରିବ ବା ବଢ଼ାଇ ପାରିବ? କାହା ପାଖରେ ଅଧିକାର ଅଛି? ପାର୍ଲିମେଣ୍ଟ ପାଖରେ ଅଧିକାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଇଜ୍ ଦ ହାଇଏଷ୍ଟ ଜୁଡ଼ିସିଆଲ ଅଥରିଟି ଇନ୍ ଇଣ୍ଡିଆ ହ୍ୱିଚ୍ ଡିସିଜନ୍ ଆର୍ ବାଇଣ୍ଡିଂ ଅନ୍ ଅଲ୍ କୋର୍ଟ ଅଫ୍ ଇଣ୍ଡିଆ, ବା କାହାର ଡିସିଜନ୍କୁ ସମସ୍ତେ ମାନିବା ପାଇଁ ବାଧ୍ୟ ଅଟନ୍ତି, ବା କେଉଁଟା ଅଟେ ଆମ ଦେଶର ହାଇଏଷ୍ଟ ଜୁଡ଼ିସିଆଲ ଅଥରିଟି? କେଉଁଟା? ସୁପ୍ରିମକୋର୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇନ୍ ହ୍ୱିଚ୍ ସିଷ୍ଟମ୍ ଆପଏଣ୍ଟମେଣ୍ଟ ସୁପ୍ରିମକୋର୍ଟ ଜଜ୍, ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ଯେଉଁ ଆପଏଣ୍ଟ କରାଯାଏ ତାହା ସିଷ୍ଟମ୍କୁ କ'ଣ କୁହାଯାଏ? ଆପଏଣ୍ଟ ନୁହେଁ, ସିଲେକ୍ଟ କରାଯାଏ, ସିଲେକ୍ଟ କରାଯାଏ, ତାହାକୁ କ'ଣ କୁହାଯାଏ? କଲିଜିୟମ୍ ସିଷ୍ଟମ୍ କୁହାଯାଏ, ଆପଏଣ୍ଟ ନୁହେଁ, ସିଲେକ୍ଟ କରାଯାଏ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ, ସେହି ସିଷ୍ଟମ୍କୁ କଲିଜିୟମ୍ ସିଷ୍ଟମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଇଜ୍ ନୋନ୍ ଏଜ୍ ଦ ଗାର୍ଡିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, କାହାକୁ ଗାର୍ଡିଆନ୍ କୁହାଯାଏ ଆମ କନଷ୍ଟିଟ୍ୟୁସନ୍ର? ସୁପ୍ରିମକୋର୍ଟକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଆର୍ଟିକଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମେନ୍ସନ୍ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍, ଆମର କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକିଲ 32ରେ ଲେଖାଯାଇଛି କି ଆମର ଯେତେବେଳେ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି ତାହେଲେ ଆମେ ଡାଇରେକ୍ଟ ଆର୍ଟିକିଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇପାରିବା, ଏବଂ ସୁପ୍ରିମକୋର୍ଟ କ'ଣ କରିଥାଏ? ପାଞ୍ଚ ପ୍ରକାର ରିଟ୍ ଜାରି କରିଥାଏ। ହୁ କ୍ୟାନ୍ ଗିଭ୍ ଦ ସୁପ୍ରିମକୋର୍ଟ ଜଜ୍, ଅର୍ଥାତ୍ ତାଙ୍କର ଓଥ୍ କିଏ ଦେଇଥାନ୍ତି? ସୁପ୍ରିମକୋର୍ଟର ଓଥ୍ ଲେଖାଯାଇନି, ଏଠାରେ ଓଥ୍ କିଏ ଦେଇଥାନ୍ତି, କିଏ ଶପଥ ପାଠ କରାଇଥାନ୍ତି ସୁପ୍ରିମକୋର୍ଟର ଜଜ୍ମାନଙ୍କୁ? ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଶପଥ ପାଠ କରାଇଥାନ୍ତି। ହ୍ୱିଚ୍ ଆର୍ଟିକଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମେନ୍ସନ୍ ଅରିଜିନାଲ୍ ଜୁଡ଼ିକେସନ୍, ଆମ କନଷ୍ଟିଟ୍ୟୁସନ୍ର କେଉଁ ଜାଗାରେ ଲେଖାଯାଇଛି ଅରିଜିନାଲ୍ ଜୁଡ଼ିକେସନ୍ ବିଷୟରେ? ଆର୍ଟିକିଲ୍ 131ରେ ଲେଖାଯାଇଛି। 131ରେ କ'ଣ ଲେଖାଯାଇଛି? ଅରିଜିନାଲ୍ ଜୁଡ଼ିକେସନ୍ ବିଷୟରେ। ଅରିଜିନାଲ୍ ଜୁଡ଼ିକେସନ୍ ମାନେ କ'ଣ ଅଟେ? ଅରିଜିନାଲ୍ ଜୁଡ଼ିକେସନ୍ ମାନେ ହେଉଛି ଯେତେବେଳେ ମଧ୍ୟ କୌଣସି ଷ୍ଟେଟ୍ ମଧ୍ୟରେ ବା ରାଜ୍ୟ ରାଜ୍ୟ ମଧ୍ୟରେ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ବା ଗଣ୍ଡଗୋଳ ହୋଇଥାଏ ତାହାକୁ ସୁପ୍ରିମକୋର୍ଟ ସମାଧାନ କରିଥାଏ, ଏହାକୁ କ'ଣ କୁହାଯାଏ? ଅରିଜିନାଲ୍ ଜୁଡ଼ିକେସନ୍ କୁହାଯାଏ। ଏହା 131 ଆର୍ଟିକେଲ୍ରେ ଲେଖାଯାଇଛି। ଇନ୍ ହ୍ୱିଚ୍ ଆର୍ଟିକେଲ୍ ଡିଲ୍ସ ୱିଥ୍ ରିଡ୍ ଜୁଡ଼ିକେସନ୍, ଆମର ରିଡ୍ ଜୁଡ଼ିକେସନ୍ ବିଷୟରେ କେଉଁ ଆର୍ଟିକେଲ୍ରେ ଲେଖାଯାଇଛି? କେଉଁଠାରେ? 139 ଆର୍ଟିକେଲ୍ରେ। 139 ଆର୍ଟିକେଲ୍ରେ ରିଡ୍ ଜୁଡ଼ିକେସନ୍ ବିଷୟରେ ଲେଖାଯାଇଛି। ହ୍ୱାଟ୍ ଇଜ୍ ଦ ରିଟ୍ ଅଫ୍ ହେବିୟସ୍ କର୍ପସ୍, ହେବିୟସ୍ କର୍ପସ୍ ରିଟ୍ ମାନେ କ'ଣ ଅଟେ? ୟୁ ମେ ହେଭ୍ ଦ ବଡ଼ି, ଆମକୁ ଆଶା ଅଛି କି ସେହି ବଡ଼ିଟା ଆପଣଙ୍କ ପାଖରେ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆର୍ଟିକିଲ 226 ଡିଲ୍ସ ୱିଥ୍, ଆର୍ଟିକିଲ 226ରେ କ'ଣ ଲେଖାଯାଇଛି? ପାୱାର ଅଫ୍ ହାଇକୋର୍ଟ ଇସ୍ୟୁ ରିଟ୍, ଇସ୍ୟୁ କ'ଣ କରିବ? ହାଇକୋର୍ଟ ପାଖରେ ଯେଉଁ ରିଟ୍ ଜାରି କରିବାର ପାୱାର ଅଛି ତାହା ବିଷୟରେ। ହୁ ଆପଏଣ୍ଟ ଦ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କିଏ ଆପଏଣ୍ଟ କରିଥାନ୍ତି? କି କରିଥାନ୍ତି ଆପଏଣ୍ଟ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଅଫ୍ ଇଣ୍ଡିଆ ଇନ୍ କନସଲଟେସନ୍ ୱିଥ୍ ସିନିୟର ଜଜ୍ ଅଫ୍ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ସିନିୟର ଜଜ୍ର କନସଲଟେସନ୍ରେ ବା ଅନ୍ୟ ଜଜ୍ର କନସଲଟେସନ୍ରେ କ'ଣ କରିଥାନ୍ତି? ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ଅଣ୍ଡର ହ୍ୱିଚ୍ ଆର୍ଟିକିଲ କେନ୍ ଦ ସୁପ୍ରିମକୋର୍ଟ ଇସ୍ୟୁ ଏ ରିଟ୍, କେଉଁ ଆର୍ଟିକଲ ଅନୁସାରେ ସୁପ୍ରିମକୋର୍ଟ ରିଟ୍ ଜାରି କରିଥାଏ? ଆର୍ଟିକିଲ 32 ଅନୁସାରେ। ହ୍ୱିଚ୍ ଅଫ୍ ଦ ଫଲିଂ ଇଜ୍ ନଟ୍ ଇନ୍ ଦ ଜୁଡ଼ିକେସନ୍ ଅଫ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, କେଉଁଟା ଗୋଟେ ସୁପ୍ରିମକୋର୍ଟର ଯେଉଁ ଜୁଡ଼ିକେସନ୍ ଅଛି ତାହା ଅଣ୍ଡରରେ ଆସେ ନାହିଁ? ଅରିଜିନାଲ ଜୁଡ଼ିକେସନ୍ ଅଟେ, ଯେତେବେଳେ ମଧ୍ୟ ଆମର ଦେଶ ମଧ୍ୟରେ, ସରି, ଆମର ରାଜ୍ୟ ରାଜ୍ୟ ମଧ୍ୟରେ, କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଡିସ୍ପ୍ୟୁଟ୍ ହୋଇଥାଏ ତାହାକୁ ଅରିଜିନାଲ ଜୁଡ଼ିକେସନ୍ରେ ଆସିଥାଏ। ସଠିକ୍ ଅଟେ, ଏହା ଅଟେ ଆଡ଼ଭାଇଜରି ଜୁଡ଼ି ମଧ୍ୟ ଅଟେ। ଆମର ପ୍ରେସିଡେଣ୍ଟ ଦରକାର ପଡ଼ିଲେ ସୁପ୍ରିମକୋର୍ଟଠାରୁ ଆଡ଼ଭାଇସ୍ ନେଇଥାନ୍ତି। ଆପିଲେଟ୍ ଜୁଡ଼ିକେସନ୍ ମଧ୍ୟ ଅଟେ, ଆମେ ଲୋୟର୍ କୋର୍ଟରେ ହାରିଲେ ଅପର୍ କୋର୍ଟରେ ଆପିଲ୍ କରିଥାଉ। ତେଣୁ ଫାଇନାନ୍ସିଆଲ ଜୁଡ଼ିକେସନ୍ ନୁହେଁ ସୁପ୍ରିମକୋର୍ଟର, ଏମିତି କୌଣସି ଜୁଡ଼ିକେସନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଇଜ୍ ଦ କଷ୍ଟୋଡିଆନ୍ ଅଫ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, କାହାକୁ କ'ଣ କୁହାଯାଏ? କଷ୍ଟୋଡିଆନ୍ କୁହାଯାଏ ଆମ କନଷ୍ଟିଟ୍ୟୁସନ୍ର, କାହାକୁ କୁହାଯାଏ? ସୁପ୍ରିମକୋର୍ଟକୁ କୁହାଯାଏ, ସୁପ୍ରିମକୋର୍ଟକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଏମଙ୍ଗ ଦ ଫଲୋଇଂ ୱାଜ୍ ଫାର୍ଷ୍ଟ ଓମେନ୍ ଜଜ୍ ଅଫ୍ ଇଣ୍ଡିଆ, ଆମ ଦେଶର ଓମେନ୍ ଜଜ୍ କିଏ ଥିଲେ? ସୁପ୍ରିମକୋର୍ଟର ପହିଲା ପ୍ରଥମ ଓମେନ୍ ଜଜ୍ କିଏ ଥିଲେ? ଫତିମା ବିବି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଆର୍ଟିକିଲ ଷ୍ଟେଟ୍ ଆବାଉଟ୍ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ତିଆରି କରିବା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 124 ଆର୍ଟିକେଲରେ, 124 ଆର୍ଟିକେଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଦ ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ବର୍ତ୍ତମାନ କିଏ ଅଛନ୍ତି ଆମ ଦେଶର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ 2023 ମସିହାରେ କିଏ ଅଛନ୍ତି? ଚନ୍ଦ୍ରଚୂଡ଼ ଅଛନ୍ତି। ତେଣୁ ଏଠାରେ ଅପସନ୍ କ'ଣ ହେବ? ନନ୍ ଅଫ୍ ଦ ଏବଭ୍ ହେବ, ଡିୱାଇ ଚନ୍ଦ୍ରଚୂଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ କନସେପ୍ଟ ଅଫ୍ ରିଟ୍ ହ୍ୟାଭ୍ ବିନ୍ ଟେକେନ୍ ଫ୍ରମ୍ ହ୍ୱିଚ୍ କଣ୍ଟ୍ରି କନଷ୍ଟିଟ୍ୟୁସନ୍, ଆମର ରିଟ୍ ଅଛି ତାହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରୁ ନିଆଯାଇଛି? ଇଂଲଣ୍ଡରୁ ନିଆଯାଇଛି ବା ୟୁକେରୁ ନିଆଯାଇଛି, ବ୍ରିଟିଶ କନଷ୍ଟିଟ୍ୟୁସନ୍ରୁ। ଅରିଜିନାଲ ଜୁଡ଼ିକେସନ୍ ଅଫ୍ ସୁପ୍ରିମକୋର୍ଟ ଇଜ୍ ମେନ୍ସନ୍ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଆର୍ଟିକଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଅରିଜିନାଲ ଜୁଡ଼ିକେସନ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? କେଉଁ ଜାଗାରେ? 131 ଆର୍ଟିକେଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରିଟ୍ ଜୁଡ଼ିକେସନ୍ ଅଫ୍ ସୁପ୍ରିମକୋର୍ଟ ଇଜ୍ ମେନ୍ସନ୍, ରିଟ୍ ବିଷୟରେ କେଉଁ ଜାଗାରେ ଲେଖିଛି ସୁପ୍ରିମକୋର୍ଟର? ରିଟ୍ ଜୁଡ଼ିକେସନ୍ ବିଷୟରେ 139 ଆର୍ଟିକେଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପିଲେଟ୍ ଜୁଡ଼ିକେସନ୍ ଇଜ୍ ମେନ୍ସନ୍ ଅଣ୍ଡର ଆପିଲେଟ୍ ଜୁଡ଼ିକେସନ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ 134 ଆର୍ଟିକେଲରେ ଆମର ଲେଖାଯାଇଛି ଆପିଲେଟ୍ ଜୁଡ଼ିକେସନ୍। ଆପିଲେଟ୍ ଜୁଡ଼ିକେସନ୍ ମାନେ କ'ଣ ଅଟେ? ଆମେ ଯଦି ଲୋୟର୍ କୋର୍ଟରେ ହାରିଲେ କ'ଣ କରିଥାଉ? ଅପର୍ କୋର୍ଟକୁ ଯାଇଥାଉ। ଆଡ଼ଭାଇଜ୍ ଜୁଡ଼ିକେସନ୍ ଅଫ୍ ସୁପ୍ରିମକୋର୍ଟ ଇଜ୍ ମେନ୍ସନ୍ ଅଣ୍ଡର, ଆମର ପ୍ରେସିଡେଣ୍ଟ ଦରକାର ପଡ଼ିଲେ କ'ଣ କରନ୍ତି? ସୁପ୍ରିମକୋର୍ଟରୁ ଆଡ଼ଭାଇସ୍ ନେଇଥାନ୍ତି ତାହା ବିଷୟରେ, ତାହାକୁ କ'ଣ କହୁଛି? ଆଡ଼ଭାଇଜରି ଜୁଡ଼ିକେସନ୍ କେଉଁ ଜାଗାରେ ଲେଖାଯାଇଛି? 143 ଆର୍ଟିକେଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରିଭାଇଜରି ଜୁଡ଼ିକେସନ୍ ଅଫ୍ ସୁପ୍ରିମକୋର୍ଟ ଇଜ୍ ମେନ୍ସନ୍ ଅଣ୍ଡର, ଆମର ରିଭାଇଜରି ଜୁଡ଼ିକେସନ୍, ଆମର ସୁପ୍ରିମକୋର୍ଟ ନିଜର ଡିସିଜନ୍କୁ ମଧ୍ୟ ରିଭାଇଜ୍ କରିପାରିବ ତାହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ତାହାକୁ କ'ଣ କହିଛି? ରିଭାଇଜରି ଜୁଡ଼ିକେସନ୍ 137 ଆର୍ଟିକେଲ, 137 ଆର୍ଟିକେଲରେ ତାହା ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଫିଚର୍ସ ଅଫ୍ ଆଡ଼ଭାଇଜ ଜୁଡ଼ିକେସନ୍ ଅଫ୍ ସୁପ୍ରିମକୋର୍ଟ ଇଜ୍ ବରୋଡ୍ ଫ୍ରମ୍ ହ୍ୱିଚ୍ କଣ୍ଟ୍ରିଜ୍ କନଷ୍ଟିଟ୍ୟୁସନ୍, ଆମର ଆଡ଼ଭାଇଜରି ଜୁଡ଼ିକେସନ୍ର ଅଛି ସେହି ଫିଚର୍ସକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରୁ ନିଆଯାଇଛି? କାନାଡ଼ାରୁ ନିଆଯାଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? କାନାଡ଼ାରୁ। ହ୍ୱିଚ୍ ଅଫ୍ ଦ ଫଲୋଇଂ କୋର୍ଟ ସୁପ୍ରିମ କୋର୍ଟ ସୁପ୍ରିମକୋର୍ଟ ଜଜ୍ ପାର୍ଟିସିପେଟ୍ ଆଫ୍ଟର ରିଟାୟାରମେଣ୍ଟ, କେଉଁ କୋର୍ଟରେ ସେ ପାର୍ଟିସିପେଟ୍ କରିପାରିବେ? ସୁପ୍ରିମକୋର୍ଟର ଜଜ୍ ମାନେ ହାଇକୋର୍ଟ, ସବଅର୍ଡିନେଟ୍ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, କେଉଁଟାରେ, କେଉଁ ଜାଗାରେ ମଧ୍ୟ କରିପାରିନଥାନ୍ତି? ସୁପ୍ରିମକୋର୍ଟର ଜଜ୍ ମାନେ ରିଟାୟାରମେଣ୍ଟ ପରେ କୌଣସି ଜାଗାରେ ପାର୍ଟିସିପେଟ୍ କରନ୍ତି ନାହିଁ।
ବା କରିପାରି ନଥାନ୍ତି। ନନ୍ ଅଫ୍ ଦ ଏବଭ୍ ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୱାନ୍ ସୁପ୍ରିମକୋର୍ଟ ଜଜ୍ ରିମୁଭ୍ ବାଏ ପ୍ରେସିଡେଣ୍ଟ, କେବେ ରିମୁଭ୍ ହୋଇପାରିବେ ବା କେଉଁ କ୍ଷେତ୍ରରେ ରିମୁଭ୍ ହୋଇପାରିବେ ସୁପ୍ରିମକୋର୍ଟର ଜଜ୍? ଏ ଜଜ୍ କ୍ୟାନ୍ ବି ରିମୁଭ୍ ବାଏ ଦ ପ୍ରେସିଡେଣ୍ଟ, କାହା ଦ୍ୱାରା ରିମୁଭ୍ ହୋଇପାରିବେ? ପ୍ରେସିଡେଣ୍ଟ ଦ୍ୱାରା ରିମୁଭ୍ ହୋଇପାରିବେ ଅନ୍ ଦ ରିକମେଣ୍ଡେସନ୍ ଅଫ୍ ପାର୍ଲିମେଣ୍ଟ, ଅନ୍ ଦ ଗ୍ରାଉଣ୍ଡସ୍ ଅଫ୍ ଇନକାପାସିଟି, ମିସ୍ବିହେଭିଅର୍ ଅର୍ ମିସ୍କଣ୍ଡକ୍ଟ। ଇନକାପାସିଟି, ମିସ୍ବିହେଭିଅର୍, ମିସ୍କଣ୍ଡକ୍ଟ କ୍ଷେତ୍ରରେ ରିମୁଭ୍ ହୋଇଥାନ୍ତି ପାର୍ଲିମେଣ୍ଟର ରିକମେଣ୍ଡେସନ୍ରେ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିପାରନ୍ତି। ତାପରେ କ'ଣ କରନ୍ତି, ଏ ମୋସନ୍ ଟୁ ରିମୁଭ୍ ଦ ଜଜ୍ ଅଫ୍ ସୁପ୍ରିମକୋର୍ଟ କ୍ୟାନ୍ ବି ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ ଏନି ହାଉସ୍ ଅଫ୍ ପାର୍ଲିମେଣ୍ଟ, ପାର୍ଲିମେଣ୍ଟର ଯେକୌଣସି ହାଉସ୍ରେ ଗୋଟେ ମୋସନ୍ଟି ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ତାପରେ ଇଟ୍ ମଷ୍ଟ ବି ଇଣ୍ଟ୍ରୋଡ୍ୟୁସ୍ଡ ବାଏ ଆଟଲିଷ୍ଟ 100 ମେମ୍ବର୍ସ ଇନ୍ ଲୋକସଭା ଅର୍ 50 ମେମ୍ବର୍ସ ଇନ୍ ରାଜ୍ୟସଭା। ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ତାହେଲେ 100 ମେମ୍ବର୍ସ ସେଥିରେ ଭୋଟ୍ ଦେବା କଥା, ରାଜ୍ୟସଭାରେ କରିଛନ୍ତି ତାହେଲେ 50 ଜଣ ଭୋଟ୍ ଦେବା କଥା। ତାପରେ ପ୍ରେସିଡେଣ୍ଟ ସାଇନ୍ କରିଲା ପରେ କ'ଣ ହୋଇଥାଏ, ରିମୁଭ୍ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଅଲ୍ ଅଫ୍ ଦ ହେବ। କେମିତି କରାଯାଏ, ପ୍ରେସିଡେଣ୍ଟ କରିପାରିବେ ଏବଂ ଗୋଟେ ମୋସନ୍ଟେ ଇଣ୍ଟ୍ରୋଡ୍ୟୁସ୍ କରିବେ ପାର୍ଲିମେଣ୍ଟର ରିକମେଣ୍ଡେସନ୍ରେ କରିପାରିବେ, କିନ୍ତୁ ପାର୍ଲିମେଣ୍ଟରେ ଯେତେବେଳେ ରିକମେଣ୍ଡେସନ୍ରେ କରିଥାନ୍ତି କିନ୍ତୁ ଯେତେବେଳେ କରନ୍ତି ସେହି ସମୟରେ କ'ଣ କରନ୍ତି, ଗୋଟେ ମୋସନ୍ଟେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ଲୋକସଭାରେ କରିବେ ତାହେଲେ 100 ମେମ୍ବର ଭୋଟ୍ ଦେବା କଥା, ରାଜ୍ୟସଭାରେ କରନ୍ତି ତାହେଲେ 50 ଜଣ ମେମ୍ବର ଭୋଟ୍ ଦେବା କଥା। ତାପରେ ପ୍ରେସିଡେଣ୍ଟ ସାଇନ୍ କଲାପରେ କ'ଣ କରିବେ, ତାହାକୁ ରିମୁଭ୍ କରିଦିଆଯିବ ଜଜ୍କୁ। ଯଦି ଏମିତି ନ ହୁଏ ତାହେଲେ ଲୋକସଭାର ସ୍ପିକର୍ ବା ରାଜ୍ୟସଭାରେ ଯଦି କରୁଛନ୍ତି ତାହେଲେ ରାଜ୍ୟସଭାର ଚେୟାରମ୍ୟାନ୍ ମଧ୍ୟ ରିଜେକ୍ଟ କରିଦିଅନ୍ତି ସେହି ପ୍ରପୋଜାଲ୍କୁ କରିପାରିବେ ଏବଂ 3 ଜଣଙ୍କର ମେମ୍ବର ଗୋଟେ ଇନଭେଷ୍ଟିଗେଟ୍ କମିଟି ଗଠନ କରନ୍ତି। ତାପରେ ସେମାନେ ଯଦି ପାଇଲେ ତାହେଲେ ପ୍ରେସିଡେଣ୍ଟ ସାଇନ୍ କରିଲା ପରେ ରିମୁଭ୍ ହୋଇଥାଏ। ତେଣୁ ଏହିଭଳି ଭାବରେ ହୋଇଥାଏ। ଥିଓରି କ୍ଲାସ୍ରେ ଆମେ ଆହୁରି ଡିଟେଲ୍ସ ଡିସ୍କସନ୍ କରିସାରିଛେ। ତେଣୁ ଅଲ୍ ଅଫ୍ ଦ ଏବଭ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅରିଜିନାଲି ଇନ୍ ଦ କନଷ୍ଟିଟ୍ୟୁସନ୍ ହାଉ ମେନି ଜଜ୍ ୱେର୍ ଦେୟାର୍ ଇନ୍ ଆଡ଼ିସନ୍ ଟୁ ଚିଫ୍ ଜଷ୍ଟିସ୍ ଇନ୍ ଦ ସୁପ୍ରିମକୋର୍ଟ। ଆମର ଅରିଜିନାଲ୍ କନଷ୍ଟିଟ୍ୟୁସନ୍ରେ କେତେ ଜଣ ଜଜ୍ ଥିଲେ ଚିଫ୍ ଜଷ୍ଟିସ୍କୁ ମିଳାଇ, କେତେ ଜଣ ଜଜ୍? 8 ଜଣ ଜଜ୍, ଜଣେ ଜଜ୍, ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଅନ୍ୟ 7 ଜଣ ଜଜ୍, ଟୋଟାଲ୍ 8 ଜଣ ଜଜ୍ ଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ରେ ନାହିଁ, 8 ଜଣ ଜଜ୍ ଟୋଟାଲ୍ ଥିଲେ। ଏଚ୍ ଜି କାନିଆ ଥିଲେ ଏହାର କ'ଣ ଥିଲେ, ଜଜ୍ ଥିଲେ, ପ୍ରଥମ ଜଜ୍। ସୁପ୍ରିମକୋର୍ଟ ଅଫ୍ କୋଲକାତା ୱାଜ୍ ଇଷ୍ଟାବ୍ଲିଶ୍ଡ ଇନ୍, କଲିକତାରେ ସର୍ବପ୍ରଥମେ ସୁପ୍ରିମକୋର୍ଟ ତିଆରି କରାଯାଇଥିଲା। ଏହା କେବେ କରାଯାଇଥିଲା, ରେଗୁଲେଟିଂ 1773 ଦ୍ୱାରା କ'ଣ କରାଗଲା, ସୁପ୍ରିମକୋର୍ଟରେ ସୁପ୍ରିମକୋର୍ଟ ତିଆରି କରାଯାଇଥିଲା ପ୍ରଥମେ କଲିକତାରେ, ଦିଲ୍ଲୀ ପୂର୍ବରୁ କଲିକତାରେ ରେଗୁଲେଟିଂ 1773 ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଆପଏଣ୍ଟ ଏନ୍ ଆଡ଼ହକ୍ ଜଜ୍ ଇନ୍ ଦ ସୁପ୍ରିମକୋର୍ଟ ଇନ୍ ଦ ଆବସେନ୍ସ ଅଫ୍ କୋରମ୍। ଯେତେବେଳେ କୋରମ୍ ନଥାଏ, ସୁପ୍ରିମକୋର୍ଟରେ ଜଜ୍ ସଂଖ୍ୟା କମ୍ ଥାନ୍ତି ବା କୋରମ୍ ନଥାଏ, ସେହି ସମୟରେ ଆଡ଼ହକ୍ ଜଜ୍କୁ ଆପଏଣ୍ଟ କରନ୍ତି। କେତେ ଜଣ, 7 ଜଣ ଜଜ୍ରୁ କମ୍ ହେଲା ପରେ କ'ଣ କରନ୍ତି, ଆଡ଼ହକ୍ ଜଜ୍କୁ ଆପଏଣ୍ଟ କରନ୍ତି। କିଏ କରନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରନ୍ତି, ଆମ ଦେଶର ଚିଫ୍ ଜଷ୍ଟିସ୍ କରନ୍ତି। କିନ୍ତୁ ଅନ୍ୟ ଜଜ୍ମାନଙ୍କୁ କିଏ କରନ୍ତି, ଅନ୍ୟ ଜଜ୍ମାନଙ୍କୁ ପ୍ରେସିଡେଣ୍ଟ କରନ୍ତି, କିନ୍ତୁ ଆଡ଼ହକ୍ ଜଜ୍କୁ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ଆଡ଼ହକ୍ ଜଜ୍କୁ କିଏ କରନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଆପଏଣ୍ଟମେଣ୍ଟ ଅଫ୍ ଆଡ଼ହକ୍ ଜଜ୍ ଇନ୍ ଦ ସୁପ୍ରିମକୋର୍ଟ ଇଜ୍ ଇନ୍ସପାୟର୍ଡ ବାଇ ଦ ଜୁଡ଼ିସିଆଲ୍ ସିଷ୍ଟମ୍ ଅଫ୍ ହୁଇଚ୍ କଣ୍ଟ୍ରି। କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରେ ନିଆଯାଇଛି ଏହି ଜୁଡ଼ିସିଆଲ୍, ଆମର ସରି, ଆମର ଆଡ଼ହକ୍ ଜଜ୍କୁ ଯିଏ ଆପଏଣ୍ଟ କରାଯାଇଥାଏ ଏହା କେଉଁ ଦେଶରୁ ନିଆଯାଇଛି, ଏ ଫିଚର୍ସକୁ କେଉଁ ଜାଗାରୁ, ଏହାର ସଠିକ୍ ଆନ୍ସର୍ ହେବ ଫ୍ରାନ୍ସ ହେବ। ଏହାର ସଠିକ୍ ଆନ୍ସର୍ ଫ୍ରାନ୍ସରୁ ନିଆଯାଇଛି, ଅପସନ୍ରେ ନାହିଁ, ଫ୍ରାନ୍ସରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଏବଂ 137 ଆର୍ଟିକଲ୍ରେ ଲେଖାଯାଇଛି, 137 ଆର୍ଟିକଲ୍ରେ ଲେଖାଯାଇଛି ଫ୍ରାନ୍ସରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ ହ୍ୱାଟ୍ ଓନ୍ଲି ପ୍ରୋଭେନ୍ ଗ୍ରାଉଣ୍ଡସ୍ କ୍ୟାନ୍ ଦ ଜଜ୍ ଅଫ୍ ସୁପ୍ରିମକୋର୍ଟ କ୍ୟାନ୍ ବି ରିମୁଭ୍ ଫ୍ରମ୍ ଦେୟାର ଅଫିସ୍। କେଉଁ କ୍ଷେତ୍ରରେ ସୁପ୍ରିମକୋର୍ଟର ଜଜ୍ମାନେ ରିମୁଭ୍ ହୋଇପାରିବେ, ଇନକାପାସିଟି, ମିସ୍କଣ୍ଡକ୍ଟ। ତେଣୁ ଏହାର ଇନକାପାସିଟି, ମିସ୍ବିହେଭିଅର୍ ଏବଂ ମିସ୍କଣ୍ଡକ୍ଟରେ ହୋଇଥାନ୍ତି। ତେଣୁ କ'ଣ ହେବ, ବୋଥ୍ ଦିଆଯାଇଛି, ଏନି ଅଫ୍ ଦ ଏବଭ୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଏନି ଅଫ୍ ଦ ଏବଭ୍, ଯେକୌଣସି କ୍ଷେତ୍ରରେ ହୋଇପାରିବେ, ଇନକାପାସିଟି, ମିସ୍ବିହେଭିଅର୍ ଏବଂ ମିସ୍କଣ୍ଡକ୍ଟରେ ହୋଇଥାନ୍ତି। ତେଣୁ ଏନି ଅଫ୍ ଦ ଏବଭ୍ ଦିଆଯାଇଛି, ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଗେନ୍ଷ୍ଟ ହ୍ୱିଚ୍ ଜଜ୍ ଅଫ୍ ସୁପ୍ରିମକୋର୍ଟ ଦ ଇମ୍ପିଚ୍ମେଣ୍ଟ ମୋସନ୍ ବ୍ରଷ୍ଟ ଇନ୍ ଦ ଲୋକସଭା ଅନ୍ ମେ 11, 1993 ୱାଜ୍ ଅନ୍ସକ୍ସେସ୍ଫୁଲ୍। କେଉଁ ଜଜ୍ ରହିଥିଲା, ଏହା କ'ଣ କରାଯାଇଥିଲା, ଇମ୍ପିଚ୍ମେଣ୍ଟ ମୋସନ୍ ନିଆଯାଇଥିଲା 11 ମେ 1993 ତାହା ଅନ୍ସକ୍ସେସ୍ଫୁଲ୍ ହୋଇଥିଲା। ଏହା କାହାର ହୋଇଥିଲା, ଏହାର ସଠିକ୍ ଆନ୍ସର୍ ହେବ ଜଷ୍ଟିସ୍ ଭି ରାମସ୍ୱାମୀ।
ଜଷ୍ଟିସ୍ ଭି ରାମସ୍ୱାମୀଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା 50ଟି କ୍ୱେଶ୍ଚନ୍, ଏହା ଥିଲା କିଛି କ୍ୱେଶ୍ଚନ୍ ସୁପ୍ରିମକୋର୍ଟର। ଆଶା କରୁଛି ଆପଣ ବୁଝିପାରିଥିବେ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଛି, କେଉଁ ଆର୍ଟିକେଲରେ ସୁପ୍ରିମକୋର୍ଟ ବିଷୟରେ ଲେଖାଯାଇଛି, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ ପାର୍ଟରେ ଲେଖାଯାଇଛି ସୁପ୍ରିମକୋର୍ଟ ବିଷୟରେ, ଏହା ମଧ୍ୟ କମେଣ୍ଟ କରନ୍ତୁ। ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ ଆର୍ଟିକେଲରେ, କେଉଁ ପାର୍ଟରେ ଏବଂ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରିନାହିଁ ତାହେଲେ ସେୟାର ମଧ୍ୟ କରନ୍ତୁ, ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଥ୍ୟାଙ୍କ ୟୁ।